ବିଜେପିର ନବନିର୍ବାଚିତ ସାଂସଦ ତଥା ଅଭିନେତ୍ରୀ କଙ୍ଗନା ରାଣାୱତଙ୍କୁ ଚାପୁଡ଼ା ମରାଯାଇଛି। ଗୁରୁବାର ଚଣ୍ଡିଗଡ଼ ଏୟାରପୋର୍ଟରେ ଦିଲ୍ଲୀ ଯିବା ସମୟରେ ଜଣେ ସିଆଇଏସ୍ଏଫ୍ ଯବାନ କଙ୍ଗନାଙ୍କୁ ଚାପୁଡ଼ା ମାରିଛନ୍ତି। କଙ୍ଗନାଙ୍କୁ ଚାପୁଡ଼ା ମାରିବା ପରେ ଉକ୍ତ ସିଆଇଏସ୍ଏଫ୍ ଯବାନଙ୍କୁ ହେପାଜତକୁ ନିଆଯାଇଛି। ତେବେ କଙ୍ଗନାଙ୍କ ଅଭିଯୋଗ ମୁତାବକ ସେ ଦିଲ୍ଲୀ ଯିବା ପାଇଁ ଚେକିଂ କରିବା ସହିତ ବୋର୍ଡିଂ ପାଇଁ ଯାଉଥିଲେ। ଏହି ସମୟରେ କୁଲବିନ୍ଦର କୌର ନାମକ ଜଣେ ସିଆଇଏସ୍ଏଫ୍ ଯବାନ ତାଙ୍କୁ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଥିଲା। ଏହାପରେ କଙ୍ଗନା ସହ ଥିବା ଜଣେ ବ୍ୟକ୍ତି ମଧ୍ୟ ଉକ୍ତ ଯବାନଙ୍କୁ ଚାପୁଡ଼ା ମାରିବାକୁ ଚେଷ୍ଟା କରିଥିଲେ, ହେଲେ ସେହି ସମୟରେ ଯବାନ ଜଣଙ୍କୁ ହେପାଜତକୁ ନିଆଯାଇଥିଲା। ଚାଷୀ ଆନ୍ଦୋଳନ ବେଳେ ଘଟଣା କ'ଣ ଥିଲା, କ'ଣ ପାଇଁ ଘଟଣା ଘଟିଲା, ଚାଷୀ ଆନ୍ଦୋଳନ ବେଳେ କଙ୍ଗନା ଦେଇଥିବା ବୟାନକୁ ନେଇ ଅସନ୍ତୁଷ୍ଟ ଥିଲେ କୁଲବିନ୍ଦର। ତେବେ ଘଟଣା ପରେ ତୁରନ୍ତ କୁଲବିନ୍ଦରଙ୍କୁ ସସ୍ପେଣ୍ଡ କରିଦିଆଯାଇଥିବା କଥା ସାମ୍ନାକୁ ଆସୁଛି। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି ଏୟାରପୋର୍ଟର, ଯେତେବେଳେ ସିଆଇଏସ୍ଏଫ୍ ଯବାନ ଜଣକ ଥିଲେ ସେହି ସମୟରେ ଘଟଣା ଆପଣ ସେ ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ ଯେତେବେଳେ ତାଙ୍କୁ ଚାପୁଡ଼ା ମାରିବା ପାଇଁ କଙ୍ଗନାଙ୍କ ଅଭିଯୋଗ ଯେ ତାଙ୍କୁ ଚାପୁଡ଼ା ମରାଯାଇଛି, ଏବଂ ଘଟଣାକୁ ଗୁରୁତର ସ୍ତର ନେଇଛନ୍ତି ସିଆଇଏସ୍ଏଫ୍, ଗୁରୁତର ସ୍ତର ନେଇଛି ଏ କଥାକୁ। ଏବଂ ସେ ଯବାନ ଯେ ଡ୍ୟୁଟିରେ ଥିଲେ ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରାଯାଇଛି। କିନ୍ତୁ କଙ୍ଗନା ଦିଲ୍ଲୀ ପହଞ୍ଚିବା ପରେ ଦାବି କରିଛନ୍ତି ଯେ ତାଙ୍କୁ ଚାକିରିରୁ ହଟାଯାଉ, ତାଙ୍କୁ ବହିଷ୍କାର କରାଯାଉ, କାରଣ ସେ ଏବେ ନବନିର୍ବାଚିତ ସାଂସଦ। ତେଣୁ ତାଙ୍କୁ ଏଭଳି ହାତ ଉଠାଇବା ବା ଏମିତି ଚାପୁଡ଼ା ମାରିବା ଅଶୋଭନୀୟ ଆଚରଣ କରାଯାଉଛି। ଏବଂ ପୁରା ଘଟଣାକ୍ରମକୁ ଯଦି ଆମେ ନଜର କରିବା, ଯାହା ଆଜି ଦିନ ତମାମ ଘଟଣା ଲାଗି ରହିଥିଲା ଚର୍ଚ୍ଚାରେ, ଯିଏ ନବନିର୍ବାଚିତ ସାଂସଦ ଥିଲେ କଙ୍ଗନା ରାଣାୱତ ଚଣ୍ଡିଗଡ଼ ଏୟାରପୋର୍ଟରୁ ଦିଲ୍ଲୀ ଯିବା ସମୟରେ, ଇଏ ଚଣ୍ଡିଗଡ଼ ଏୟାରପୋର୍ଟର ଚିତ୍ର ଆପଣ ଦେଖୁଛନ୍ତି, ସେ ଚଣ୍ଡିଗଡ଼ ଏୟାରପୋର୍ଟରୁ ଦିଲ୍ଲୀ ଯିବା ପାଇଁ ବାହାରିଥିଲେ। ଏବଂ ସେହି ସମୟରେ ଇଏ ଚିତ୍ର ସାମ୍ନାକୁ ଆସିଥିଲା, ସେ ବିସ୍ତାରା ଏୟାରୱେଜ୍ରେ ଯାଇଥିଲେ ଏବଂ ସେହି ସମୟରେ ଇଏ ଚିତ୍ର ସାମ୍ନାକୁ ଆସିଥିଲା, ଯେତେବେଳେ ସିଏସ୍ଏଫ୍ ଯବାନ ଜଣକ ତାଙ୍କୁ ଚାପୁଡ଼ା ମାରିଥିଲେ। ଏବଂ କୁହାଯାଉଛି ତାଙ୍କ ରାଗ ଥିଲା ଯେ କଙ୍ଗନା ଚାଷୀ ଆନ୍ଦୋଳନ ବେଳେ ଯେଉଁ ବୟାନ ଦେଇଥିଲେ ତାହାକୁ ସେ କେଉଁଠି ନା କେଉଁଠି ଅସନ୍ତୁଷ୍ଟ ଥିଲେ, ଏବଂ ତାପରେ ଘଟଣା ଘଟିଲା। ତେବେ ଆଗକୁ ଦେଖିବାକୁ ରହିଲା ଯେ କଙ୍ଗନାଙ୍କ ଏଭଳି ଚାପୁଡ଼ା ମାରିବା ପରେ କୁଲବିନ୍ଦରଙ୍କୁ ସସ୍ପେଣ୍ଡ କରାଯାଇଛି, ଆଉ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତାହାକୁ ଅପେକ୍ଷା।